ବାହାरକୁ ଯାଅ, କାମ ଧନ୍ଦା କର, 2 ପଇସା ଇନକମ୍ କର, ତାପରେ ତମେ ଘରକୁ ଆସିବ ଖାଇବା ପାଇଁ। ବାପା ଏମିତି କଣ କହୁଛ ଯେ ମୁଁ ବାପା ଛୋଟ ଛୁଆଟା ମୁଁ କି କାମ କରିବି ଯେ? କଣ ଛୋଟ ଛୁଆ? ହେ ମୋ ଛୋଟ ପୁଅଟା ବାହାରି ଯାଇ କେମିତି କାମ କରିବ କହିଲ? କୁଳାଙ୍ଗାର କୋଉଠିକାର କହିଲା କଣ ନା ଛୋଟ ଛୁଆ। ତତେ ମୁଁ ଯଦି ବାହା କରି ସାରନ୍ତିନି ନା ତାହେଲେ ତୋର 8-10 ଛୁଆ ସାରନ୍ତାଣି। ବାପା ଆଜି ଯଦି ତମକୁ ଲାଗୁଛି ମୁଁ ବଡ ହେଇ ସାରିଲିଣି, ମୋର ବାହାଘର ହେଲେ ମୋର 8-10 ଛୁଆ ହେଇଯିବ, ତାହେଲେ ବାହା କରେଇ ଦଉନ। ଲେଟ୍ କାଇଁ କରୁଛ କି ତମେ? କଣ ତତେ ମୁଁ ବାହା କରେଇଦେବି? ହେ ଟକା, ତୁ ଆଜି ପର୍ଯ୍ୟନ୍ତ ମୋ ବେକରେ ବନ୍ଧା ହେଇଛୁ, ମୋରି ପଇସାରେ ଅନଧ୍ୱଂସ କରୁଛୁ, ଆଉ ତୁ ବାହା ସାରା ପରେ ତ ମାଇକିନା ପିଲା ସାକୁ ତୁ ଖୁଆଇବୁ କଣ? ଦେଖ ବାପା, ତମେ ମତେ ଏମିତି ଜମା ବି କହନି। ମୋର ନିଜର ପୁଣି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି କି ନାଇଁ? କଣ କଣ ତୋର ନିଜର କଣ ଅଛି? ସେଲ୍ଫ ରେସ୍ପେକ୍ଟ। ସେଟା